ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ ଆଦିତ୍ୟ ଏବଂ ଭାବନା ନାମରେ ଦୁଇଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ଚିତ୍ରା ନାମରେ ଗୋଟିଏ ସୁନ୍ଦର ଝିଅ ଥିଲା। ସେମାନେ ଗୋଟିଏ ଛୋଟ ଘରେ ରହୁଥିଲେ। ଆଉ ଆଦିତ୍ୟ ପାଖରେ ଯେତିକି ଥିଲା, ସେତିକିରେ ହିଁ ତାର ପରିବାର ଖୁସିରେ ଚଳୁଥିଲା। ସେ ଗୁପଚୁପ୍ ବିକ୍ରି କରି ସେହି ଟଙ୍କାରେ ତାର ପରିବାରର ଦେଖାଶୁଣା କରୁଥିଲା। ପ୍ରତିଦିନ ସେ ସକାଳୁ ଉଠି ଗୁପଚୁପ୍ ତିଆରି କରି ବିକ୍ରି କରିବା ପାଇଁ ଯାଉଥିଲା। ଏମିତି ସେ ପୁରା ଗ୍ରାମରେ ବିକ୍ରି କରୁଥିଲା। ତାହାର ଗୁପଚୁପ୍ ବହୁତ ସ୍ୱାଦିଷ୍ଟ ହେବା କାରଣରୁ ତା ପାଖରୁ ସମସ୍ତେ ଗୁପଚୁପ୍ ଖାଉଥିଲେ। ପ୍ରତିଦିନ ପରି ଗୋଟିଏ ଦିନ ସେ ଗୁପଚୁପ୍ ବିକ୍ରି କରିସାରି ଅନ୍ଧାର ହେବା ପରେ ଘରକୁ ଯାଉଥିଲା। ସେହି ସମୟରେ କିଛି ଲୋକ ଦୌଡ଼ୁଥିବାର ସେ ଦେଖିଲା। ସେ ସାଇକେଲ ରଖିକି ଦେଖିଲା, ସମସ୍ତ ଲୋକ କୁଆଡ଼େ ଚାଲି ଯାଇଥିଲେ। ଆରେ, କିଏ ଥିଲେ ସେମାନେ? ଆଉ କ'ଣ ପାଇଁ ଦୌଡ଼ୁଥିଲେ? ଆଉ ଏତେ ଶୀଘ୍ର କୁଆଡ଼େ ଉଭେଇ ଗଲେ? ଏମିତି ସେ ଭାବୁଥିଲା। ଏହି ସମୟରେ ରାସ୍ତା କଡ଼ରେ ଗୋଟିଏ ସୁଟକେସ୍ ତାକୁ ଦେଖାଗଲା। ଏହା କାହାର ସୁଟକେସ୍? କେହି ଜଣେ ବୋଧେ ପକେଇ ଦେଇଛି। ସକାଳୁ ମୁଁ ଏହାକୁ ଜମିଦାରଙ୍କୁ ଦେଇଦେବି। ସେ ଏହାକୁ ତାର ମାଲିକ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ଏହିଭଳି ଭାବି ସୁଟକେସ୍କୁ ଧରି ତାର ଘରକୁ ଗଲା। ଆଦିତ୍ୟର ସ୍ତ୍ରୀ ସୁଟକେସ୍କୁ ଦେଖି ପଚାରିଲା, ଏହା କାହାର ସୁଟକେସ୍? ମୋତେ ଜଣା ନାହିଁ। ଆସୁଥିବା ସମୟରେ ମୋତେ ରାସ୍ତା କଡ଼ରୁ ମିଳିଲା। ଆଦିତ୍ୟର ସ୍ତ୍ରୀ କହିଲା, କ'ଣ ଅଛି ସୁଟକେସ୍ ଭିତରେ? ମୋତେ ଜଣା ନାହିଁ, ମୁଁ ଦେଖି ହିଁ ନାହିଁ। ତାପରେ ଆଦିତ୍ୟର ସ୍ତ୍ରୀ କହିଲା, ରୁହନ୍ତୁ, ମୁଁ ଦେଖୁଛି ଏହା ଭିତରେ କ'ଣ ଅଛି। ଏହା କହିକି ସେ ସୁଟକେସ୍ ଖୋଲିଲା ଏବଂ ତୁରନ୍ତ ତାର ସ୍ୱାମୀଙ୍କୁ ଡାକିଲା ଏବଂ ତା ଭିତରେ ଥିବା ସୁନା, ହୀରା, ମୋତି, ମାଣିକରେ ଭରି ହୋଇ ରହିଛି। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସୁଟକେସ୍କୁ ଦେଖି ଭାବନା ବହୁତ ଖୁସି ଥିଲା। କିନ୍ତୁ ଆଦିତ୍ୟ କହିଲା, ଦେଖ ଭାବନା, ଏହା ଆମର ସୁଟକେସ୍ ନୁହେଁ। ଏହାକୁ କେହି ଅଜାଣତରେ ପକେଇ ଦେଇଥିଲା। ସକାଳୁ ଏହାକୁ ଜମିଦାରଙ୍କୁ ଦେବା ପାଇଁ ହେବ। ତାପରେ ଭାବନା କହିଲା, କ'ଣ ଆପଣ ସକାଳୁ ଏହାକୁ ଜମିଦାରଙ୍କୁ ଦେଇଦେବେ? ଆଦିତ୍ୟ ହଁ କଲା। କିନ୍ତୁ ଭାବନା ଏଥିରେ ସହମତ ନଥିଲା। ସେ କହିଲା କି ସୁଟକେସ୍ ଆମ ପାଖରେ ହିଁ ରହିବ, ଆଉ ଆମକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ, ଆଉ ଆମେ ବହୁତ ଖୁସିରେ ରହିବା। ନିଜ ସ୍ତ୍ରୀ ସ୍ୱୀକାର ନ କରିବାରୁ ଆଦିତ୍ୟ ତାକୁ କଷ୍ଟ ନ ଦେବା ପାଇଁ ତାକୁ କିଛି ବି କହିଲା ନାହିଁ। ଆଉ ସେ ଭାବିବାକୁ ଲାଗିଲା, ମୁଁ ଯଦି ଏଇ ସୁଟକେସ୍କୁ ନେବି ତାହେଲେ ଭୁଲ ହେବ, କିନ୍ତୁ ଯଦି ମୋ ସ୍ତ୍ରୀ ସୁଟକେସ୍ ନେବ ତାହେଲେ ମୋର କୌଣସି ଭୁଲ ରହିବ ନାହିଁ। ଏହା ଭାବିକି ତାର ସ୍ତ୍ରୀକୁ କହିଲା, କାହାର ରୋଜଗାରର ଟଙ୍କାରେ ରହିବାକୁ ମୋତେ ଭଲ ଲାଗେନି। ମୁଁ ମୋର ଗୁପଚୁପ୍ ଦୋକାନ ହିଁ ଚଲେଇବି। ତୁମକୁ ଯାହା ପସନ୍ଦ ତୁମେ ତାହା କର। ଏମିତି କହିବା ପରେ ତାହାର ସ୍ତ୍ରୀ ବହୁତ ଖୁସି ହେଲା। କିଛି ଦିନ ପରେ ତାର ସ୍ତ୍ରୀ ମିଳିଥିବା ସୁନା, ହୀରା, ମୋତିକୁ ବିକ୍ରି କରି ଗୋଟିଏ ବଡ଼ ଘର କିଣିଲା। ଆଉ ସମସ୍ତେ ସେହି ଘରକୁ ଚାଲିଗଲେ। କିନ୍ତୁ ଆଦିତ୍ୟ ତାର ଗୁପଚୁପ୍ ବେପାର ଛାଡ଼ିଲା ନାହିଁ। ଗୋଟିଏ ଦିନ ଜମିଦାରଙ୍କ ପାଖକୁ ଜଣେ ସ୍ତ୍ରୀ ଲୋକ ଆସିଲା ଏବଂ ତା ଘରୁ ସମସ୍ତ ସୁନା, ହୀରା, ମୋତି, ମାଣିକକୁ କେହି ଚୋରି କରି ନେଇଥିବାର ଅଭିଯୋଗ କଲା ଆଉ ଜମିଦାରଙ୍କୁ ସାହାଯ୍ୟ ମାଗିଲା। ଜମିଦାର ଚୋରକୁ ଧରିବା ପାଇଁ ସ୍ତ୍ରୀ ଲୋକଟିକୁ ପ୍ରତିଶ୍ରୁତି ଦେଲେ ଏବଂ ଜମିଦାରଙ୍କୁ ଭରସା କରି ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲେ। ଆଉ କିଛି ଦିନ ପରେ ଯେତେବେଳେ ଆଦିତ୍ୟ ଏବଂ ତାର ପରିବାର ଗୋଟିଏ ବଡ଼ ଘରେ ରହିବାକୁ ଲାଗିଲେ, ଗ୍ରାମର ସମସ୍ତ ଲୋକ ତାଙ୍କ ବିଷୟରେ ଟୁପୁରୁ ଟାପୁରୁ କଥାବାର୍ତ୍ତା କରିବାକୁ ଲାଗିଲେ। ଏହି କଥା ଜମିଦାରଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ସାମାନ୍ୟ ଗୁପଚୁପ୍ ବିକ୍ରି କରୁଥିବା ଜଣେ ଲୋକ ଏତେ ବଡ଼ ଘର କିଣିକି କେମିତି ରହିପାରିବ? ଜଣା ନାହିଁ ମହାଶୟ। ମୁଁ ବି ଗ୍ରାମର ଲୋକମାନଙ୍କ ଠାରୁ ଶୁଣିକି ଆପଣଙ୍କୁ କହିଲି। ତାପରେ ଜମିଦାର ତାଙ୍କ ସେବକକୁ ଆଦେଶ ଦେଲେ ତାଙ୍କୁ ଦରବାରକୁ ଡକେଇବା ପାଇଁ। ଜମିଦାରଙ୍କ ଆଦେଶ ଅନୁସାରେ ସେବକଟି ସେମାନଙ୍କ ପାଖକୁ ଗଲା ଏବଂ ତାଙ୍କୁ ନେଇ ଆସିଲା। ଆଦିତ୍ୟ, ମୋତେ ତୁମ ବିଷୟରେ ସବୁ ଜଣାଅଛି। ତୁମ ବେପାର ବିଷୟରେ ମଧ୍ୟ ଜଣାଅଛି। ସେଥିପାଇଁ ତୁମକୁ ଏଠାକୁ ଡାକିଛି। ପଚାରନ୍ତୁ ମହାଶୟ। କିଛି ନାହିଁ, ତୁମେ ଏତେ କମ୍ ଦିନରେ ଏତେ ବଡ଼ ଘର କେମିତି କିଣିପାରିଲ, ସତ କୁହ। ଏହା ଶୁଣିକି ଆଦିତ୍ୟର ସ୍ତ୍ରୀ ଭାବିଲେ, ଏହା ପଚାରିବା ପାଇଁ ଜମିଦାର ତାହେଲେ ଆମକୁ ଡକେଇଲେ। ମୋତେ ହିଁ କିଛି କରିବା ପାଇଁ ପଡ଼ିବ, ନହେଲେ ମୋ ସ୍ୱାମୀ ସବୁ ସତ କଥା କହିଦେବେ। ଏହା ଭାବି ତାର ସ୍ତ୍ରୀ କହିଲା, ମୋ ସ୍ୱାମୀଙ୍କର ପରିଶ୍ରମ ଟଙ୍କାରୁ ହିଁ ଏ ଘର କିଣିଛୁ। ଏମିତି ସେ ହିମ୍ମତର ସହିତ କହିଲା, ଯାହାଫଳରେ କାହାରିକୁ ଜଣାପଡ଼ିବ ନାହିଁ। ଶୁଣନ୍ତୁ ମା, ମୁଁ ଆପଣଙ୍କ ଉପରେ କୌଣସି ଦୋଷ ଲଦିବା ପାଇଁ ଏଠାକୁ ଡକେଇନି। ମୋ ପାଖକୁ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ କି ତାଙ୍କର ଗହଣା ସବୁ କିଏ ଚୋରେଇ ନେଇଛି, ଆଉ ସେହି ସମୟରେ ତୁମେ ଏ ବଡ଼ ଘର କିଣିଛ। ସେଥିପାଇଁ ମୋତେ ଏହା ପଚାରିବା ପାଇଁ ପଡ଼ିଲା। ତେବେ ସତ କୁହନ୍ତୁ, ତୁମକୁ ଏତେ ଟଙ୍କା କେଉଁଠାରୁ ମିଳିଲା? ଯଦି ଏବେ ବି ମୁଁ ଚୁପ୍ ରହିବି, ତାହେଲେ ଗୋଟିଏ ବହୁତ ବଡ଼ ଭୁଲ ହେବ, ଆଉ ସେ ସ୍ତ୍ରୀ ଲୋକର ଦୁଃଖର କାରଣ ମୁଁ ହିଁ ହେବି। ଏମିତି ଭାବି ଆଦିତ୍ୟ ଜମିଦାରଙ୍କୁ ସତ କଥା କହିବା ପାଇଁ ନିଶ୍ଚିତ କଲା। ମୋତେ କ୍ଷମା କରନ୍ତୁ ଜମିଦାର। ଆଉ ଯାହା ବି କିଛି ଘଟିଥିଲା, ଜମିଦାରଙ୍କୁ ସେ ସବୁ ସତ କଥା କହିଲା, ଆଉ ସେ ଗହଣା ଥିବା ସୁଟକେସକୁ ଜମିଦାରଙ୍କୁ ଦେଇଦେଲା। ତୁମକୁ ତୁମର ଭୁଲର ପଶ୍ଚାତାପ ହୋଇସାରିଛି, ଆଉ ତୁମେ ସତ କହିକି ଏସବୁ ଗହଣା ଦେଇଛ। ସେଥିପାଇଁ ମୁଁ ତୁମକୁ ତୁମର ପ୍ରଥମ ଭୁଲ ପାଇଁ କ୍ଷମା କରିଦେଉଛି ଆଉ ଦଣ୍ଡିତ କରୁନାହିଁ। କିନ୍ତୁ ମନେ ରଖ, ଭୁଲ କରିବା ଯେତିକି ଅପରାଧ ନୁହେଁ, ସେତିକି ଜରୁରୀ ଭୁଲ କରୁଥିବା ଲୋକଙ୍କୁ ଜଣେଇବା। ଏମିତି ଆଉ କେବେ କରିବନି। ଜମିଦାର କ୍ଷମା କରିବା ପରେ ଆଦିତ୍ୟ ତାଙ୍କର କୃତଜ୍ଞ ହେଲା ଏବଂ ସେଠାରୁ ଚାଲିଗଲା। ଆଉ ଜମିଦାର ସେହି ଗହଣାକୁ ସେହି ସ୍ତ୍ରୀ ଲୋକଟିକୁ ଦେଇଦେଲେ। ଆଦିତ୍ୟ ପ୍ରତିଦିନ ପରି ଗୁପଚୁପର ବେପାର କଲେ ଆଉ ସେଥିରେ ତାର ଘର ଚଳେଇଲା। ତେବେ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା କି ଭୁଲ ନ କରିବା, ଏହା ତ ସମସ୍ତଙ୍କୁ ଜଣା, କିନ୍ତୁ ଭୁଲ କରୁଥିବା ଲୋକକୁ ଉତ୍ସାହିତ କରିବା ଆଉ ଗୋଟିଏ ଭୁଲ।